ନିଶ୍ଚିତ ଦେଖନ୍ତୁ ବର୍ତ୍ତମାନ ଏଠାରେ କିଛି ନେତାଙ୍କର ମନଗର୍ବ ବଢ଼ିଯାଇଛି କି ମନମୁଖୀ ଭାଷଣ ଦିଆଯାଇଛି କି ନିଜକୁ ଏମ୍ପି ବୋଲି କହୁଛନ୍ତି ଆଇନରୁ ଉର୍ଦ୍ଧ୍ୱ ଭାବିକି ନିଜ ଇଚ୍ଛାରେ ଯେଉଁଠି ପାଲି ସେଠି ପ୍ରତିମୂର୍ତ୍ତି ସ୍ଥାପନ କରିଦେବା ଏବଂ ଉଦ୍ଘାଟନ କରିବା। ଏଇଟା କଂଗ୍ରେସର ଗୋଟେ ନୀତିଗତ ଅଭ୍ୟାସ। ସେ ନେତାଙ୍କର ସଭ୍ୟତା ସେମାନଙ୍କର ଅଭ୍ୟାସ ଯାହା ଅଛି କାଲି ଜଣାପଡ଼ିଗଲା। ସରକାରୀ କାର୍ଯ୍ୟକ୍ରମକୁ ସେମାନେ ନିଜର କାର୍ଯ୍ୟକ୍ରମ କରିବା ଦଳୀୟ କାର୍ଯ୍ୟକ୍ରମ କରିବା ଏହା ଅତି ଦୁର୍ଭାଗ୍ୟ ବିଷୟ। ଆମର ସରକାର ସେଟା ଏକ ଛୋଟ ପାର୍କ ଯୋଗାଇକି ସେଟାର ମୂର୍ତ୍ତି ସ୍ଥାପନ କରୁ ଏବଂ ତା'ର ଶୁଭ ଉଦ୍ଘାଟନ ପାଇଁ ସରକାର ସ୍ଥିର କରିଥିବା ବେଳେ କଂଗ୍ରେସ ନେତାମାନଙ୍କୁ ନେଇକି ଜବରଦସ୍ତ ଗୋଟେ ନୀତି ନିୟମକୁ ଭାଙ୍ଗିକି ମୂର୍ତ୍ତି ଉଦ୍ଘାଟନ କରିବା ଅତି ଦୁର୍ଭାଗ୍ୟ ହେବ। ଆଉ ସେହିପରି ସେଇ ସାଂସଦ ଯେତେବେଳେ ଫୁଟପାଥ ପକାଇ ଦେଉଥିବା ଜନନାୟକକୁ ଆମେ ସମସ୍ତେ ନେତା ଦଳଗତ ନିର୍ବିଶେଷରେ ବିଚାର କରିକି ଗୋଟେ ସୁନ୍ଦର ଜାଗାରେ ମୂର୍ତ୍ତି ସ୍ଥାପନ କଲୁ ଏବଂ ସରକାରୀ ମାଧ୍ୟମରେ ବର୍ତ୍ତମାନ ପ୍ରତିଷ୍ଠା ସ୍ଥାପନ କରିକି ସେଟା ଭଲରେ ସମ୍ମାନ ସହିତ ଉଦ୍ଘାଟନ କରିବା ପାଇଁ ଆମେ ସମୟ ଧାର୍ଯ୍ୟ କରିଥିଲୁ। କିନ୍ତୁ ତରବରିଆ ଭାବରେ ସେମାନେ ରାଜନୀତି କ'ଣ କରିକି ତାଙ୍କର ନେତାଙ୍କୁ ଡାକିକି ଏଟାର ଜେଣ୍ଡା ପେଣ୍ଡା ରାଲି କରିକି ଆଉ ମାନେ କେବଳ ସେମାନେ ହାତ କାମନା ହେଉଛନ୍ତି କି ଭାରି ବ୍ୟସ୍ତ ହେଉଛନ୍ତି କି ଏଠାରେ କ'ଣ ନା କ'ଣ ସେମାନଙ୍କ ଭିତରେ କଂଗ୍ରେସର ଦବଦବା ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଯେଉଁ ଜାଗାରେ କରିବା ଚାହୁଁଥିଲେ ସେଇଟା ହେଇପାରିଲା ନାହିଁ। ଆଇନ ବିରୋଧୀ ଥିଲା, ତାହା ଆମେ ଅଭିଯୋଗ କଲା ପରେ ସେଇଟା ମାନ୍ୟବର କଲେକ୍ଟର ଜିଲ୍ଲା ପ୍ରଶାସନ ଏହାର ହସ୍ତକ୍ଷେପ କଲା ପରେ ଆଉ ସମସ୍ତେ ବିଚାର କରି ଭଲ ଜାଗାରେ ସ୍ଥାପନ କରି ସେଇଟାରେ ଫେରେ ସେମାନେ ରାଜନୀତି ନା କେଉଁଠି ବି ସେମାନେ ରାଜନୀତି କରିବା ହିଁ ତା'ର ପେଶା। ଆଉ କୌଣସି ପ୍ରକାର ତାଙ୍କର ଅବଦାନ ନାହିଁ। କେବଳ ନିଜର ପାରିବାରିକ ହାଇଲାଇଟ୍ଟା ପାରିବାରିକ ଉତ୍ଥାନକୁ ଦେଖୁଛନ୍ତି। ସେମାନେ କୌଣସି ପ୍ରକାର ଲୋକଙ୍କ ବିଚାର ନାହାନ୍ତି। ସେମାନଙ୍କୁ କେବଳ ଧନ ଗର୍ବ, ମନ ଗର୍ବ ଏବଂ କ୍ଷମତା ଗର୍ବ ଏହି ପ୍ରକାର କିନ୍ତୁ ଏଇ କଂଗ୍ରେସ ପାର୍ଟି ନା ଜିତିଥିବା ସାଂସଦ ବିଧାୟକମାନେ ଆଦିବାସୀମାନଙ୍କୁ କୌଣସି ପ୍ରକାର ଭାବରେ ସମ୍ମାନ ଦେଉନାହାନ୍ତି। ଏଠିକାର ଲୋକଙ୍କୁ ଜନପାଙ୍ଗିକୁ ଡାକି ନାହାନ୍ତି କି ଗୁରୁଜମାନଙ୍କୁ ଡାକି ନାହାନ୍ତି କି ଏଠିକା ସ୍ଥାନୀୟ ଯେତିକି ବୁଦ୍ଧିଜୀବୀ ଅଛନ୍ତି ଆଦିବାସୀ କୌଣସି କେବଳ ବାହାର ଲୋକଙ୍କୁ ଆଣିକି ଏଠାରେ ଶକ୍ତି ପ୍ରଦର୍ଶନ କରିବା ନିନ୍ଦନୀୟ ଦୁର୍ଭାଗ୍ୟ ବିଷୟ। ଏଠି କେହି ଆସିଲା ଗୁଞ୍ଜାମ ଟାଇଗର, କିଏ ଆସିଲା କୋରାପୁଟ ଟାଇଗର, କିଏ ହେଲା ୱେଷ୍ଟ ବେଙ୍ଗଲ ଟାଇଗର, କ'ଣ ରାୟଗଡ଼ାକୁ ଭାଗୁନାହାନ୍ତି? କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ତଳଦିନ ଦେଖିଛନ୍ତି ରାୟଗଡ଼ା ବାଘମାନେ କ'ଣ କରୁଛନ୍ତି? ଭାସ୍କର ସାମ୍ରାଜ୍ୟ ଖତମ କରି ଦିଆଯାଇଛି। ସେହି ପ୍ରକାର ବାବା ଆଖି ଦେଖିଲା ପରେ ପୁଣି ଚ୍ୟାଲେଞ୍ଜ ମାରିବାକୁ ଚାହୁଁଛନ୍ତି। ଆଗାମୀ ଦିନ ନିଶ୍ଚିତ ରୂପେ ରାୟଗଡ଼ାର ଯୁବ ନେତୃତ୍ୱ, ରାୟଗଡ଼ାର ପିଟାମେଟ୍ର ଲୋକ ଏହାର ପୁରା ଜବାବ ଦେବେ। ଭାସ୍କର ରାଓ ସହାୟତାରେ କଂଗ୍ରେସ ପାର୍ଟି ଜିତିଛି, ଏହା କୌଣସି ପ୍ରକାର ସନ୍ଦେହ ନାହିଁ। ଆଗାମୀ ଦିନ ଏହାକୁ କଡ଼ା ମୁକାବିଲା କରିବା ପାଇଁ ଆମେ ରଣକ୍ଷେତ୍ର ପ୍ରସ୍ତୁତ କରୁଛୁ। ଆଗାମୀ ଦିନ ନିଶ୍ଚିତ ରୂପେ କଂଗ୍ରେସକୁ ଚାଟାକୁ ଏବଂ ଏଠିକାର ଏମ୍ପି ଏମ୍ଏଲ୍ଏକୁ ନିଶ୍ଚିତ ଦୁର୍ଚାଟାକି ଛାଡ଼ିବୁ। ଏଇ ୱାଦା ଆଜି ଆଗାମୀ ଦିନ ଆମେ ରଖୁଛୁ ଆଉ କହୁଛୁ। ତାଙ୍କ କୌଣସି ପରିସ୍ଥିତିରେ ମଧ୍ୟ ବି 2029ରେ କୌଣସି କ୍ଷେତ୍ରରେ ସେମାନେ ଜିତିପାରିବେ ନାହିଁ। ଏଟା ରାୟଗଡ଼ା ଲୋକ ନିର୍ଣ୍ଣୟ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ, ମହାତ୍ମା ମାଝୀଙ୍କ ନେତୃତ୍ୱରେ। ତାହା କରି ଦେଖାଇବୁ, ଏହି କଥା ଆମେ କରି ଦେଖୁଛୁ। ଥ୍ୟାଙ୍କ ୟୁ।